Hi guys, good evening everyone. ତ ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବେ ଦେଖୁଥିବେ, ଟାଇମ୍ ବର୍ତ୍ତମାନ 8ଟା ହେଇଛି ଆଉ ଏଇଠି ଦେଖନ୍ତୁ, ଆମର ରୋଷେଇ ଚାଲିଛି ଏବେ। ଏଇଟା ଦେଖନ୍ତୁ, ଆମର 9ଟାରେ ଡ୍ୟୁଟି ଅଛି ଆଉ ଏବେ ରୋଷେଇ ଚାଲିଛି। ଏଇଟା କଢ଼ାରେ ଦେଖିପାରୁଥିବେ, ଏଇଟା ତରକାରୀ ବସିଛି, ହେଇ ଆସିଲାଣି, ଆଉ ଅଳ୍ପ ସମୟ ଲାଗିବ। ତାପରେ ଏବେ ତ 8ଟା ହେଇନାହିଁ ବୋଧେ, 8ଟା ବେଳକୁ ଆମେ ଖାଇବା, ଖାଇକି ଡ୍ୟୁଟି ଯିବା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଭାତ ହେଲା। ଆଉ ଡ୍ୟୁଟି ଯିବା ପାଇଁ ମୁଁ ଏକୁଟିଆ ନୁହଁ, ରୁମ୍ର ଦେଖନ୍ତୁ ଚାରି ଜଣ ଅଛନ୍ତି। ଦୁଇ ଜଣ ସେପଟେ ଡ୍ୟୁଟିରେ ଅଛନ୍ତି କମ୍ପାନୀରେ, ଆଉ ଜଣେ ଏଇଠି ଦେଖନ୍ତୁ। ମୋର ଆଜି ରୋଷେଇ ପାଳି ଥିଲା, ମୁଁ ରୋଷେଇ କରୁଥିଲି। ଆଉ ଜଣେ ତାଙ୍କର ରୁମ୍ ଫୁମ୍ ଝାଡ଼ୁ ଫାଡ଼ୁ ମାରିକି ବର୍ତ୍ତମାନ ଏଇ ଠାକୁର ପୂଜା କରୁଛନ୍ତି ହେଲା। ଆଉ ତରକାରୀ ତ ହେଇ ଆସିଲାଣି, ହେଇ ଆସିଲା ପରେ ଆମେ 8ଟା ବେଳକୁ ଖାଇବୁ ଆଉ ଖାଇକି 9ଟା ବେଳକୁ ଡ୍ୟୁଟି ଯିବୁ। ଆଉ ଅଳ୍ପ କିଛି ସମୟ ଅପେକ୍ଷା କରନ୍ତୁ, ତାପରେ ଖାଇବା ଆରମ୍ଭ ହେଇଯିବ। ତ ଗାଇଜ୍ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ବର୍ତ୍ତମାନ 8ଟା ବାଜି ଯାଇଛି ଆଉ ଆମମାନେ ବି ଭାତ ଥାଳି ସାଙ୍ଗରେ ଭାତ ଥାଳି ନେଇକିରି, ତରକାରୀ ନେଇକିରି ଆମେ ବସି ଯାଇଛୁ। ମୋ ସହିତ ଏଇ ଯେ ଡ୍ୟୁଟି ଯିବେ, ସେ ବି ଅଛନ୍ତି ହେଲା। ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ ହେଇଯାଇଛି ଆଉ ଖାଇସାରିଲା ପରେ 9ଟା ବେଳକୁ ଆମେ ଡ୍ୟୁଟି ଯିବୁ। ଆଉ ନୂଆ ବୋଲି କିଛି ନାହିଁ, ସେଇ ଭାତ ଖାଇବା, ତରକାରୀ ଖାଇବା ଆଉ ଡ୍ୟୁଟି ଯିବା, ପୁଣି ସକାଳୁ ଆସିକି ଖାଇବା, ପିଇବା, ଶୋଇପଡ଼ିବା। ଏଇ ତ ଆମ ଜୀବନ। ଆଉ ଯେଉଁମାନେ ଭାବୁଛ କି ପିଲାମାନଙ୍କ ଜୀବନ ବହୁତ ସହଜ, ପୁରୁଷମାନଙ୍କ ଜୀବନ, ପିଲାମାନେ ବହୁତ ଖୁସିରେ ଥିବେ, ପିଲାମାନେ ବହୁତ କିଛି କରୁଥିବେ, ଆଉ ଯେଉଁମାନେ ପିଲାମାନଙ୍କ ପଇସାକୁ ଅନେଇକିରି ବସୁଛ, ପିଲାମାନେ କ'ଣ କରୁଛନ୍ତି, ପଇସା ତ ମାସକୁ ମାସ ପଠାଇ ଦେଉଛନ୍ତି, ଥରେ ଆସିକି ଏଇଭଳିଆ ଡ୍ୟୁଟି କରିକି, ରୋଷେଇବାସ କରିକି, ଖାଇକି, ଶୋଇକି ଦେଖ, ତାପରେ ବୁଝିଯିବ ହେଲା। ଆଉ କିଛି ମାଆ ମାନେ, ଭଉଣୀମାନେ ବି ଭାବୁଥିବେ, ଆମ ପୁଅ ଅଛି ଗୁଜୁରାଟରେ ଅଛି, ବମ୍ବେରେ ଅଛି, ଦିଲ୍ଲୀରେ ଅଛି, ଏତେ ପଇସା ପାଉଛି, ସେତେ ପଇସା ପାଉଛି। ଟିକେ ଆମମାନଙ୍କ ଜାଗାରେ ଥରେ ଟିକେ ରହିକି ଦେଖ, ଆମେ ପଇସାଟା ପାଇଁ କ'ଣ କରୁଛୁ। ଖାଲି ଆମେ ନିଏ, ତମେମାନେ ବି କିଛି ନା କିଛି କରୁଥିବ। ଆମେ କହୁନାହୁଁ ଯେ ତମେ ଘରେ ବସିକି ଖାଉଛ। ତମର ବି କିଛି ଅଛି ଆଉ ଆମର ବି କିଛି ଅଛି। କିନ୍ତୁ ଯେଉଁମାନେ ବିଦେଶ କରିବାକୁ ସହଜ ଭାବୁଛ ଆଉ ଗୋଟେ ଅନ୍ୟ ମାଲିକର ପାଦ ତଳେ ଖଟିବା, ବିଦେଶ କରିବା ଗୋଲାମ କରିବା ସହିତ ସମାନ, ଏଇଟା ଜାଣିଥିବା ଦରକାର ହେଲା। ଅନ୍ୟର ଗୋଲାମ କରିକି ପରିବାର ପ୍ରତିପୋଷଣ କରିବା, ମାଲିକମାନଙ୍କର କଥା ଶୁଣିବା କେମିତି ଲାଗୁଥିବ, ଥରୁ ଟିକେ ଭାବିକି ଦେଖିନିଅ। ବାକି ଆଉ କିଛି କହିବାର ନାହିଁ। ଯେଉଁମାନେ ବୁଝିବା ଲୋକ, ସେମାନେ ଠିକ୍ ବୁଝି ଯାଇଥିବେ। ଆଉ ଗୋଟେ କଥା, ଭିଡ଼ିଓ ଦେଖନ୍ତୁ, ଟିକେ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ ନୂଆ ଚ୍ୟାନେଲ୍ ଷ୍ଟାର୍ଟ ହେଉଛି, ଆପଣମାନେ ସପୋର୍ଟ କଲେ ଚ୍ୟାନେଲ୍ ଆଗକୁ ଯିବ। ଆଉ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ସେଇ ବଟନ୍କୁ ଟିପିକିରି ଭିଡ଼ିଓ ଯେଉଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।